ଆଜି ମଦର୍ସ ଡେରେ କ୍ଷୀରି ସହିତ କିଛି ଗୋଟେ ମିଠା ଖାଇବାର ଥିଲା। ସେଥିପାଇଁ ମୁଁ ସୁଜିରେ ଏଠି ମିଠା ତିଆରି କରିବି, ଯେଉଁଟାକି କ୍ଷୀରି ସହିତ କମ୍ବିନେସନ୍ ବଢ଼ିଆ ରହିବ। ଘିଅ ପକେଇ ସୁଜିକୁ ଭଲ ଭାବରେ ଟିକେ ଭାଜି ନେଲି। ବେଶୀ କଲର୍ କରିବେନି, ତାକୁ କମ୍ରେ ଭାଜିବେ। ଭାଜି ସାରିଲା ପରେ ସେଥିରେ କ୍ଷୀର ଆଗରୁ ଫୁଟେଇକି ରଖିଥିଲି, ତାକୁ ଏଥିରେ ଦେଇକି ତାକୁ ଟିକେ ଏମିତି ଗୋଳେଇ ନେଲି। ସୁଜି କ୍ଷୀରରେ ସୋକ୍ କରିବା ପର୍ଯ୍ୟନ୍ତ ତାକୁ ଏମିତି ଗୋଳେଇ ନେଲି। ଏବେ ଗୋଟେ ଜାଗା ବସେଇ ନେଲି ଶିରା ପ୍ରସ୍ତୁତି କରିବା ପାଇଁ। ମୁଁ ଏଠି ପତଳା ଶିରା ତିଆରି କରିଛି, କାହିଁକି ନା କ୍ଷୀରିରେ ଏ ମିଠାଟା ଖିଆ ହବ। ସେଥିପାଇଁ ମୁଁ ଏଠି ପତଳା ଶିରା ତିଆରି କରିଛି। ଆପଣମାନେ ଚାହିଁଲେ ଅଧିକ ଚିନି ପକାଇ ଟିକେ ମୋଟା ଶିରା ତିଆରି କରିକିରି ଖାଲି ମିଠା ଖାଇପାରିବେ। ସେପଟେ ଶିରା ହବା ଭିତରେ ମୁଁ ଏ ସୁଜିକୁ ଗୋଟେ ପ୍ଲେଟରେ ଦେଇଦେଲି ଆଉ ହାଲକା ପାଣି ପକେଇ ପକେଇ ହାତ ପାପୁଲିରେ ପ୍ରେସ୍ କରି କରି ଭଲ ଭାବରେ ତାକୁ ଚକଟି ନେଲି। ଚକଟିବା ଭିତରେ 2 ଚାମଚ ଅମୁଲ ଏଥିରେ ପକେଇ ଚକଟିଥିଲି, ଯୋଉଟାକି ଭିଡ଼ିଓରେ ସ୍କିପ୍ ହେଇଯାଇଛି। ଚକଟି ସାରିଲା ପରେ ସେଥିରୁ ଛୋଟ ଗୁଳାଟା ଆଣି ହାତରେ ରଖି ମନ ମୁତାବକ ସେପ୍ ଦେଇଦେଲି। ଆପଣ ଚାହିଁଲେ ଆକୁ ଗୋଲ ଗୋଲ ସେପ୍ କରି ମଧ୍ୟ ମିଠା ତିଆରି କରିପାରିବେ। ସବୁ ମିଠାକୁ ଏମିତି ତିଆରି କରିସାରିଲା ପରେ ଏପଟେ ଶିରା ବସିଥିଲା, ଶିରା ବି ହୋଇ ଆସିଲାଣି। ଏବେ ଫ୍ଲେଭର ପାଇଁ ସେଥିରେ ମୁଁ ଗୁଜୁରାତି ଗୁଣ୍ଡ ପକେଇ ତାକୁ ଟିକେ ଗୋଳେଇ ନେଲି। ଗୋଳେଇ ସାରିକି ତାକୁ ତଳକୁ ଓହ୍ଲେଇ ଦେଲି। ଏବେ ତେଲ ଗରମ କରିନେଲି। ତେଲ ଗରମ ହେଇଗଲା ପରେ ତିଆରି କରିଥିବା ମିଠାକୁ ସେଥିରେ ଗୋଟି ଗୋଟି କରିକି ସବୁ ପକେଇଦେଲି। ସୁଜିର ବଲ୍ସ ଗୁଡାକ ତେଲରେ ପକେଇ ତାକୁ ଲେଉଟା ଲେଉଟି କଲି। ସେ ପର୍ଯ୍ୟନ୍ତ ତାକୁ ଲେଉଟା ଲେଉଟି କଲି, ଯେ ପର୍ଯ୍ୟନ୍ତ ସେ ଗୋଲ୍ଡେନ ବ୍ରାଉନ କଲର ନ ହୋଇଛି। ଗୋଲ୍ଡେନ ବ୍ରାଉନ କଲର ହୋଇସାରିଲା ପରେ ତାକୁ ଏମିତି ଛାଣି ନେଲି। ଛାଣି ସାରିଲା ପରେ ସେମିତି ଗରମ ଥିବା ଅବସ୍ଥାରେ ସେଥିରେ ମୁଁ ଶିରା ପକେଇବି, ତାକୁ ଗୋଟେ ଜାଗାରେ ଦେଇଦେଲି। ଶିରା ମଧ୍ୟ ଟିକେ ଗରମ ଥିଲା। ଏବେ ସେଇ ସୁଜି ବଲ୍ସରେ ଶିରାକୁ ଦେଇ ତାକୁ ଗୋଟେ ଘଣ୍ଟା ପାଇଁ କଭର କରି ଛାଡ଼ିଦେଲି ଫୁଲିବା ପାଇଁ। ଯେଉଁମାନେ ସବୁ ମିଠା ଲଭର, ମିଠା ଖାଇବାକୁ ଇଚ୍ଛା ଥିବ କିନ୍ତୁ ଘରେ ମିଠା ନଥିବ, ସେମାନଙ୍କୁ ତ ମୁଁ କହିବି କି ଥରେ ନିଶ୍ଚୟ ଏ ମିଠାକୁ ଟ୍ରାଏ କରନ୍ତୁ। ଗୋଟେ ଘଣ୍ଟାରେ ଆପଣମାନଙ୍କର ମିଠା ପୁରା ରେଡି ହୋଇଯିବ ଆଉ ଆପଣମାନେ ବି ଖାଇକିରି ଏନ୍ଜୟ କରିପାରିବେ। ଏବେ ତ ଗୋଟେ ଘଣ୍ଟା ହେଲା ପରେ ମୁଁ ଆକୁ କାଢିକି ଦେଖିଲି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି ଆଉ ଯେତିକି ଶିରା ପଡ଼ିଥିଲା ସବୁ ସୋକ୍ କରିନେଇଛି। ସେ କ୍ଷୀରି ସହିତ ତ ଏ ମିଠା ବହୁତ ଟେଷ୍ଟ ଲାଗୁଥିଲା। ଏ ମିଠାଟା ମୋ ଦିଦିଠୁ ମୁଁ ଶିଖିଛି। ଏ ମିଠାର କ'ଣ ନାଁ ଦିଆଯିବ, ଆପଣମାନେ କମେଣ୍ଟରେ କୁହନ୍ତୁ।